ସ୍ୱାବଲମ୍ବୀ ହେବେ କାରାଗାର ମଧ୍ୟରେ ରହିଥିବା ବିଚାରାଧୀନ କଏଦୀ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଛତ୍ରପୁର ଉପକାରାଗାରରେ କଏଦୀ ଏହି ତାଲିମ ଶିବିରରେ ଭାଗ ନେଇଛନ୍ତି। ଝାଡ଼ୁ ତିଆରି କରିବା, ବିଭିନ୍ନ ପ୍ରକାରର ଆଚାର ସହ ଆଳୁ ଚିପ୍ସ ପ୍ରସ୍ତୁତ କରିବା, ମାଟି ପାତ୍ରକୁ ସୁନ୍ଦର କଳାକୃତି ଦେବା ଭଳି ବିଭିନ୍ନ କାର୍ଯ୍ୟର ତାଲିମ ଦିଆଯାଇଛି। ଏନେଇ ଜେଲ୍ କର୍ତ୍ତୃପକ୍ଷ ଓ ଡିଆର୍ଡିଏ ପକ୍ଷରୁ କଏଦୀଙ୍କୁ ସମସ୍ତ ସହଯୋଗ ପ୍ରଦାନ କରାଯିବ। କଏଦୀମାନେ ପ୍ରସ୍ତୁତ କରିବା ସାମଗ୍ରୀକୁ ଗଞ୍ଜାମ ହାଟରେ ବିକ୍ରି କରାଯିବାର ବ୍ୟବସ୍ଥା କରାଯାଇଛି। ଡିଆର୍ଡିଏ ଓର୍ମାସ୍ ୟାଙ୍କ ତରଫରୁ ଏକ ଦକ୍ଷତା ବୃଦ୍ଧି କେନ୍ଦ୍ର ଆରମ୍ଭ କରାଯାଇଛି। ୟା ଭିତରେ ହିଲ୍ବ୍ରୁମ୍ସ ଦେନ୍ ଚିପ୍ସ ମେକିଂ ୟୁନିଟ୍ ତିଆରି କରାଯାଇଛି। ୟା ସହିତ ପେଣ୍ଟିଂ ୟୁନିଟ୍ ମଧ୍ୟ ତିଆରି କରାଯାଇଛି। ଯେ ଭିତରେ ଜେଲ୍ ଭିତରେ ଯେଉଁ ଇନମେଟ୍ସ ଅଛନ୍ତି ତ ତାଙ୍କ ଭିତରେ ଦକ୍ଷତା ବୃଦ୍ଧି ମଧ୍ୟ ଅର୍ ସୋ ଦ୍ୟାଟ୍ ଯେତେବେଳେ ବାହାରିବେ ତ ତାଙ୍କ ଲାଇଭଲିହୁଡ଼କୁ ନେଇକି ବି ଇସ୍ୟୁ ହେବ ନାହିଁ। ପ୍ଲସ୍ ତାଙ୍କ ଏଠି ବି କିଛି ଲାଇଭଲିହୁଡ଼ ପ୍ଲସ୍ କିଛି ଆର୍ନିଂସ ସୋର୍ସ ତାଙ୍କ ମିଳିବ। ୟା ସହିତ ତାଙ୍କର ସ୍କିଲ୍ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ। ଗଞ୍ଜାମ ହାଟ ଅଛି ମାର୍କେଟିଂ ସୋସାଇଟି, ସେ ଗଞ୍ଜାମ ହାଟ ମାର୍କେଟିଂ ସୋସାଇଟି ତାହାର ଦାୟିତ୍ୱ ନେଇଛି। ଆମେ ଏସବୁ ପ୍ରଡ଼କ୍ଟ ଯେଉଁ ହେବ ସେ ଗଞ୍ଜାମ ଗୃହିଣୀ ଯେଉଁ ଆମର ବ୍ରାଣ୍ଡ ଅଛି ସେ ବ୍ରାଣ୍ଡ ଭିତରେ ଆଣିକି ଗଞ୍ଜାମ ହାଟରୁ ମାର୍କେଟ କରିବୁ, ତାଙ୍କୁ ଆସ୍ୟୋର୍ଡ ମାର୍କେଟ ଆମେ ଦେବୁ। ଜେଲ୍ କର୍ତ୍ତୃପକ୍ଷଙ୍କ ସହଯୋଗରେ ଓରମାସ, ମିଶନ ଶକ୍ତି ଓ ଡିଆର୍ଡିଏ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବର୍ତ୍ତମାନ କାରାଗାରରେ 176 ଜଣ କଏଦୀ ରହିଥିବା ବେଳେ ଏଥିରୁ 6 ମହିଳା କଏଦୀ ରହିଛନ୍ତି। ସମସ୍ତ କଏଦୀ କିଛି ନା କିଛି କାର୍ଯ୍ୟ କରିବା ନିମନ୍ତେ ଆଗଭର ହେଉଥିବା ଦେଖିବା ପରେ ଜେଲ୍ ପକ୍ଷରୁ ଏଭଳି ତାଲିମ କାର୍ଯ୍ୟକ୍ରମର ପଦକ୍ଷେପ ହାତକୁ ନିଆଯାଇଛି। ଓରମାସ ଓ ମିଶନ ଶକ୍ତି ପକ୍ଷରୁ କଞ୍ଚାମାଲ ଯୋଗାଇ ଦିଆଯିବ, ପରେ କଏଦୀମାନେ କାରାଗାର ମଧ୍ୟରେ ରହି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବେ। ଏଥିନିମନ୍ତେ କଏଦୀମାନଙ୍କୁ ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି କାରାଗାରର ଅଧୀକ୍ଷକ। ଏଥିନିମନ୍ତେ କଲେକ୍ଟର ଆଉ ପିଡି ସାର୍ ବହୁତ ସହାୟତା କରୁଛନ୍ତି, ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞ। ଉଦ୍ଦେଶ୍ୟ ସେମାନଙ୍କୁ କିଛି ନା କିଛି କାମ ଯୋଗାଇଲେ ସେମାନେ ହୁଏତ ଫ୍ୟୁଚର୍ରେ ଭଲ କାମ କରିକି ବାହାରକୁ ଯାଇ ଗୋଟେ ଭଲ ମଣିଷ ଭାବରେ ସମାଜରେ ନିଜକୁ ପରିଚିତ କରାଇପାରିବେ। 3 ଦିନ ଧରିକି ତାଲିମ ଜାରି ରହିବ, ଏହା ପରେ ଆମେ ମଧ୍ୟ ଆହୁରି ବହୁତ କିଛି ତାଲିମ ରଖ ମେଟେରିଆଲ୍ସଟା ସେମାନେ ଅର୍ମାସ ତରଫରୁ, ତାଙ୍କର ମିଶନ ଶକ୍ତି ଅର୍ମାସ ତରଫରୁ ଆସୁଛି, ସେମାନେ ଆଣୁଛନ୍ତି। ଆମର କେବଳ ଲେବର କଷ୍ଟ ଆମେ ଲେବରଟା ଦେବୁ, ସେମାନେ ଜେଲ୍ରେ ରହିକି ବିରକ୍ତି ହେଉଥିଲୁ, ମ୍ୟାଡ଼ାମଙ୍କର ଇଏ ସାହାଯ୍ୟ ଅଙ୍ଗରେ ଆମେ ଗୋଟେ କିଛି କାମଟା କରିବାକୁ ଶିଖିବା ଯାଉଥିଲୁ ଶିଖୁଛୁ ତେଣୁକରି ଆମକୁ ଝାଡ଼ୁ ସେ କାମରେ ଆମେ ଶିଖୁଛୁ ଆଉ ଶିଖିକି ପରିଶ୍ରମ ଟିକେ କଲେ ଟିକେ ଆମକୁ ପରବର୍ତ୍ତୀ ସମୟରେ ଅନ୍ୟ କିଛି ସାମଗ୍ରୀ ପ୍ରସ୍ତୁତ କରିବା ନିମନ୍ତେ ମଧ୍ୟ ତାଲିମ ଦିଆଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।